Hello kids, welcome to Little Champ. ଆଜି ଆମେ ପଢ଼ିବା ଓଡ଼ିଆ ବ୍ୟାକରଣର ଫାର୍ଷ୍ଟ ଚାପ୍ଟର, ଭାଷା ବା ଲାଙ୍ଗୁଏଜ୍। ଭାଷା ଆମେ କାହାକୁ କହିବା? ଆମେ ଯାହା ବି କିଛି କହୁ, ତାହା କୌଣସି ନା କୌଣସି ଏକ ଭାଷା। ଯେମିତି ପଢ଼ିବା, ଲେଖିବା, ବୋଲିବା, ବୁଝେଇବା, ସୂଚନା ଦେବା, କହିବା, ପଚାରିବା ଇତ୍ୟାଦି ଭାଷା ଦ୍ୱାରା ହିଁ ସମ୍ଭବ ହୋଇଥାଏ। ଭାଷା ଯଦି ନଥାନ୍ତା, ତେବେ ଆମେ ପ୍ରତ୍ୟେକ ପରସ୍ପର କଥା ବୁଝିପାରନ୍ତେ ନାହିଁ। ତ ଭାଷା ବେସିକଲି କ'ଣ? ଭାଷା ହେଉଛି କଥାବାର୍ତ୍ତା କରିବାର ଏକ ମାଧ୍ୟମ, ଯାହା ମାଧ୍ୟମରେ ଜଣେ ଲୋକ ତା ମନର ଭାବନାକୁ ଆଦାନ ପ୍ରଦାନ କରିଥାଏ ବା ଅନ୍ୟ ଆଗରେ ପ୍ରକାଶ କରିଥାଏ, ତାହା ହେଉଛି ଭାଷା। ଭାଷା ହେଉଛି ଦୁଇ ପ୍ରକାରର, the kind of language. ଗୋଟେ ହେଉଛି ମୌଖିକ ଭାଷା, ଓରାଲ୍ ଲାଙ୍ଗୁଏଜ୍, ଆଉ ଗୋଟେ ହେଉଛି ଲିଖିତ ଭାଷା, ରିଟେନ୍ ଲାଙ୍ଗୁଏଜ୍। ତ ମୌଖିକ ଭାଷା, ଓରାଲ୍ ଲାଙ୍ଗୁଏଜ୍। ମୌଖିକ ଭାଷା କାହାକୁ କୁହାଯାଏ? ଯାହାଦ୍ୱାରା ଆମେ ମନର ଭାବକୁ ମୁଖର ଭାବ ଭାଷା ସାହାଯ୍ୟରେ ଅନ୍ୟ ଆଗରେ ପ୍ରକାଶ କରୁ। ମୁଖର ଭାଷା ମାନେ ମୁହଁରେ ଯାହା ଆମେ କହୁ, ତାହାକୁ କୁହାଯାଏ ମୌଖିକ ଭାଷା। ଯେମିତି ଦୁଇଟି ପିଲା ପରସ୍ପର ସହ କଥାବାର୍ତ୍ତା ହେବା, ବୁଢ଼ୀମା ଠାରୁ କାହାଣୀ ଶୁଣେଇବା, ଆଉ ଟେଲିଫୋନ୍ ମାଧ୍ୟମରେ କଥାବାର୍ତ୍ତା ହେବା ଇତ୍ୟାଦି। ସେହିପରି ଲିଖିତ ଭାଷା। ଭାଷା ଯେଉଁ ରୂପ ଦ୍ୱାରା ଆମେ ନିଜ ମନର ଭାବକୁ ଅନ୍ୟ ଆଗରେ ଲେଖିକରି ପ୍ରକାଶ କରୁ, ତାହାକୁ ଲିଖିତ ଭାଷା କୁହାଯାଏ। ଯେମିତି ପତ୍ର ଲେଖିବା, ଲେଟର୍ ରାଇଟିଂ, ସୂଚନା ଲେଖିବା, କଳାପଟାରେ ଲେଖିବା ଆଦି ଲିଖିତ ଭାବରେ ସମ୍ଭବ ହୋଇଥାଏ।